नमस्कार, ओडिया विद्यालय रे आपनकु स्वागत। आसन जानिबा आज मंगलवार दोपहर रे समस्त न्यूज हेडलाइंस। बढ़ुची शीतर प्रकोप, कंधमाल कोरापुट जिले रे अधिक शीत अनुभूत। चाषी आय वृद्धि और सेमानक उन्नत विकास पई निरंतर चेष्टा करि आसुची केन्द्र सरकार निर्मला सीतारमण। पुणी थरे ताजमहल भितरे नमाज पाठ करा जायथिबा अभिजुक, एहार वीडियो सामना को आसीबा परे अधिकारी मन मध्यरे आतंक खेली जायछि। आगरा SITES CUP 19 ভারতৰ হস্ততন্ত্ৰ ৰপ্তানিকাৰীক বড় আশ্বস্তি। PM কিষাণ DBT যোজনাৰে এক উল্লেখনীয় সফলতা। IFFIৰ 53তম সংস্কৰণৰে ভাৰতীয় পানোৰমা বৰ্গক উদ্ঘাটন কলে কেন্দ্ৰমন্ত্ৰী অনুৰাগ সিং ঠাকুৰ। আজি 71,000 নিযুক্তি পত্ৰ বাণ্টিবে প্ৰধানমন্ত্ৰী মোদী। ଗୁଜରାଟ ବିଧାନସଭା ନିର୍ବାଚନ, ଏଥର ମତଦାତାଙ୍କ ମଧ୍ୟରୁ ଅଧାରୁ ଅଧିକ 40 ବର୍ଷରୁ କମ୍ ବୟସର ଭୋଟର। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ସାବରକର ଗଡ଼ସେଙ୍କୁ ବନ୍ଧୁକ ଖୋଜିବାରେ କରିଥିଲେ ସାହାଯ୍ୟ ତୁଷାର ଗାନ୍ଧୀ। ଅନ୍ଲାଇନ୍ ନକଲି ସମୀକ୍ଷା ମହଙ୍ଗା ପଡ଼ିବ, ସରକାର ଆଣିଲେ ଗାଇଡ଼ଲାଇନ୍ସ। ଏୟାରଟେଲ୍ ସର୍ବନିମ୍ନ ମାସିକ ରିଚାର୍ଜ ପ୍ଲାନ 99 ଟଙ୍କାରୁ 155 ଟଙ୍କାକୁ ବୃଦ୍ଧି। ଗ୍ଲୋବାଲ ମାର୍କେଟରେ ବୃଦ୍ଧି ଘଟୁଥିବା ବେଳେ ଆଜି ଘରୋଇ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ସେନାରେ ମହିଳା ଅଧିକାରୀଙ୍କୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର, ଅଭିଯୋଗ ଆଣିଲେ 34 ମହିଳା ଅଧିକାରୀ। ସୋସିଆଲ ମିଡିଆ ଇନ୍ଫ୍ଲୁଏନ୍ସର ରୋହିତ ଭାଟିଆଙ୍କ ପରଲୋକ, କାର ଦୁର୍ଘଟଣାରେ ଚାଲିଗଲା ଜୀବନ। ବିଦେଶୀ ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଭାରତ ଆସିବା ପାଇଁ କୋଭିଡ୍ ଟିକାକରଣ ଆଉ ବାଧ୍ୟତାମୂଳକ ନୁହେଁ। ଟ୍ୱିଟର ବ୍ଲୁ ଟିକ୍ ସ୍କିମ୍ ବନ୍ଦ କଲେ ଏଲନ୍ ମସ୍କ। ୟୁକ୍ରେନକୁ ସବୁ ସମର୍ଥନ ଦେବ ବୋଲି କହିଲା ଆମେରିକା। ଇଣ୍ଡୋନେସିଆରେ ଭୂମିକମ୍ପ, 162 ମୃତ, 700ରୁ ଅଧିକ ଆହତ। ଆଗାମୀ IPL ସିଜିନ୍ ପାଇଁ 23 ଡିସେମ୍ବରରେ ଅକ୍ସନ୍ ହେବାକୁ ଯାଉଛି। ଫିଫା ୱାର୍ଲ୍ଡ କପ୍, ନେଦରଲାଣ୍ଡଠୁ ହାରିଲା ସେନେଗାଲ।